ବଗିଚାର ନା ତିନି କଣିଆ, ଏଠି ରାତି ଭିଡ଼ ଦିନ ଶୁଣୁ ଶୁଣିଆ। କଟକ ବା କଟକ କଥା ମଡ଼ିଲେ ନା ମନ ଭାରି ଦୁଃଖ ହେଇଯାଉଛି। ପଚାରନ୍ତୁ କିଅଣ ଭାଇ, ଏବେ ଯଦି ଗୋଟେ ଠୋପା ଏମିତି ବର୍ଷା ପଡ଼ିବ ନା ମୋ ଛାତି ଭିତରେ ଯେମିତି ଗୋଟେ କିଏ ଗୋଟେ ବିଧାଟେ ମାରିଦେଉଛି, ମୋତେ ସିନ୍ତି ଆଗା ନାଗୁଛି। ପଚାରନ୍ତୁ କିଅଣ ପାଇଁ, ମୁଁ ବି କଟକରେ ରହୁଛି ଆଜ୍ଞା, ଗୋଟେ ବୁନ୍ଦା ପାଣି ପଡ଼ିବ ହେଲେ ମୋ ଘରର ଅବସ୍ଥା କିଅଣ ହେଉଛି। ଦିନଟା ଆପଣ ଆସନ୍ତୁ ଦେଖେଇବି। ଦିନଟା କାହିଁ ଆସିବେ, ଏବେ ଆସନ୍ତୁ ଦେଖଉଛି, ଏଇନେ ଆସନ୍ତୁ ଦେଖଉଛି, ମୁଁ ଯା ଅବସ୍ଥା ଭୋଗୁଛି ଆଜ୍ଞା। କି ପ୍ରକାର ବକ୍ସ ଡ୍ରେନ୍ କରିଛନ୍ତି ହଁ ଦେଖନ୍ତୁ ତାର ଅବସ୍ଥା, ପାଣି ଗୁଡ଼ାକ ଯଦି ତା ଭିତରେ ଓହୋ ମୁଁ କହିପାରୁନି ଦେଖନ୍ତୁ। କଟକ ସହରକୁ ପାଣି ଯିବା ପୂର୍ବରୁ ଏଇ ଡ୍ରେନ୍ ପାଖରେ ରହୁଥିବା ଲୋକମାନଙ୍କର ଅବସ୍ଥା କିଅଣ କୁହନ୍ତୁ। ଯୋଉମାନେ ରହିଛନ୍ତି ସେମାନେ କିଅଣ କହୁଛନ୍ତି ଜାଣିଛନ୍ତି, ହେ ପ୍ରଭୁ ଆମକୁ କାହିଁ ଟଙ୍କା ନଦେଲୁ, ଆମେ ତିନି ଚାରି ମହଲା କରିକି ରହିଥାନ୍ତୁ, ତଳ ଘରେ ରହିଛୁ ଯେ ଆମର ଅବସ୍ଥା ଢିଲା ଶୁଣୁନାହାନ୍ତି। ବହୁତ ବହୁତ ମାନେ ହଇରାଣରେ ଲୋକମାନେ ରହୁଛନ୍ତି, ପାଣି ପୁରା ରାସ୍ତାରେ ଭର୍ତ୍ତି, ଘରେ ଘରେ ତଳେ ଘରେ ଯାହାର ସେମାନେ ବହୁତ ହଇରାଣ। ଆଉ ଆଣ୍ଠୁଏ ପର୍ଯ୍ୟନ୍ତ ପୁରା ପାଣି ରହୁଛି, କିଛି ବ୍ୟବସ୍ଥା କରାଯାଉନି। ତା ଭିତରେ ଅସନା ଡ୍ରେନ୍ର ଯୋଉ ମଇଳା ସବୁ, ଜରି କାଗଜ ମଶା ମାଛି, ମାନେ ବହୁତ କିଛି ହଇରାଣ। ସାନ ସାଇ ନ୍ୟୁ କଲୋନୀ ବହୁତ ମାନେ ହଇରାଣ ହଉଛନ୍ତି। ଅଦିନିଆ ବର୍ଷା କଣ, ବର୍ଷା କଣ, ବର୍ଷା ଦିନେ ହେଲେ ମାନେ ତଳକୁ ଓହ୍ଲେଇବା, ଯାହାର ତଳ ଘର ସେ ବହୁତ ହଇରାଣ ହଉଛନ୍ତି। ସେ ନାଳ ନର୍ଦ୍ଦମା ଓ ଫୋ ବାପାରେ ବାପା, ଶୁଣୁନାହାନ୍ତି ଆଣ୍ଟି କଣ କହୁଛନ୍ତି। ବହୁତ ପାଣି, ଅଳ୍ପ ଟିକେ ବର୍ଷାରେ ଏତେ ପାଣି, ତାପରେ ପାଣିଟା ଦୁଇ ଦିନ ପର୍ଯ୍ୟନ୍ତ ବି ଖାଲି ହଉନି। ଆଜି ଦେଖନ୍ତୁ ବର୍ଷା ନାହିଁ, ତଥାପି ଆମ ଘରେ ପାଣି କିଛି, ତାର ନା ବ୍ୟବସ୍ଥା ନା କିଏ ଶୁଣୁଛନ୍ତି, କହିଲେ ବି କେହି ଶୁଣୁନାହାନ୍ତି। ବହୁତ ପାଣିରେ ଆମେ ରହୁଛୁ, ଏବେ ଯୋଉ ବର୍ଷା ହେଲା ଏଇଟା କଣ ଟିକେ ନାଙ୍କୁ ବର୍ଷା ନା ଆଉ କଣ, ତା ଦେହରେ ବି ଆମେ ଦୁଇ ଦିନ ପାଣିରେ ରହିଲୁ। ବଡ଼ କଷ୍ଟ ବା, ଏ ନାଳି ପାଣି ଉପରେ ବର୍ଷା, ତେଣେ ଘରେ ପୁରା ପାଣି ନାଗିକି କୁଆଡେ ରହୁଛି, କେତେବେଳୁ କେତେବେଳୁ ଶୁଣୁନାହାନ୍ତି କହିଲେଣି। ପୁରା ଏତ ପାଣି ପରେ ପରଦିନ ଚାରିଟା ତିନିଟା ବେଳୁ ପାଣି ଏଠି ଜାମ ରହିଲା, ପୁରା କାଲି ଏଗାରଟା ସାଢେ ଏଗାରଟା ବେଳେ ଛାଡିଲା ପାଣି, ଏକଦମ ମାନେ କାଦୁଅ ମାନେ ଘରୁ ବାହାରି ହେଲା ନାହିଁ ଟୋଟାଲି। କାଲିରୁ ଆଜି ଅଧା ଦିନ ଚାଲିଗଲାଣି, ପାଣି ମାତ୍ର ଏମିତି ନାଗିକି ରହିଛି। ଆଉ ଜାଣିଛନ୍ତି ଆମ ସରକାର ବା କହିଛନ୍ତି ଜୁନ ମାସ ଭିତରେ ସାରିଦେବେ, ଆଉ ଏମାନେ ଇଞ୍ଜିନିୟର ନା ବିଶ୍ୱକର୍ମା ବା, ପୁରା ଏମିତି ବାହାରିକି ପୁରା ହେଇଯିବ ସାଙ୍ଗେ ସାଙ୍ଗେ, ମ୍ୟୁଜିକ୍ କରିଦେବେ। ମୁହଁକୁ ଲଜ୍ଜା ନାହିଁ ମୋର, ଦେଖୁନାହାନ୍ତି ବକ୍ସ ଡ୍ରେନ୍ରେ ରଡ଼ ଗୁଡ଼ା ଟେଙ୍ଗ ଟେଙ୍ଗ ହେଇକି ଦେଖିଛନ୍ତି, ସେଥିରେ କୋଉଦିନ ଏଇଟା ସରିଯିବ କୁଆଡ଼େ କଟକର ବକ୍ସ ଡ୍ରେନ୍ କାମ ଜୁନ ମାସ ଭିତରେ ଦେଖନ୍ତୁ। କୋଉ କଥା ଆଜ୍ଞା କହିବି, ତେଣେ କଲେଜରେ ପାଣି ପଶିଲାଣି, ଏଣେ ଆମ ଗଳିରେ ପାଣି ପଶିଲାଣି, ଏଡ଼େ ବକ୍ସ ଡ୍ରେନ୍ ଯୋଉ ଅବସ୍ଥା, ମତେ ନାଗୁଛି ଯଦି ଟିକେ ଜୋରେ ପବନ ହବ ସିଏ ଏମିତି ଆହୁଲା ମାରିକି କୂଳକୁ ପଳେଇ ଆସିବ, ଆଉ ବର୍ଷା ବି ଦରକାର ନାହିଁ। ଆଉ ରଡ଼ ଗୁଡ଼ାକ ଯୋଉ ଅବସ୍ଥା ହେଇକି ପଡ଼ିଛନ୍ତି, ଜୟ ଜଗନ୍ନାଥ ଆମକୁ ତମେ ଭରସ। ପ୍ରଭୁ ସତରେ ବିଶ୍ୱକର୍ମାକୁ ପଠେଇ ଦିଅନ୍ତୁ, ମାତ୍ର ଆମ ଗାଁ ମାନେ କଟକଟାକୁ ସଜାଡ଼ ଦେଇକି ଯିବେ, ହେଲେ ଆମ ବିଶ୍ୱକର୍ମା ମାନେ ଯିଏ ସେଟାକୁ କରିବେ, ଆମ CMC ର ମଉଡ଼ ମଣି ସାର୍ କୁଆଡ଼େ ଗଲେ କେଜାଣି, ମାନେ ଆମର ସୁବାସ ସିଂ ସାର୍, ତାଙ୍କେ ମୁଁ ବହୁତ ପସନ୍ଦ କରେ, ମୁଁ ତାଙ୍କୁ ବେଶୀ ଶ୍ରଦ୍ଧା ପାଏ, କେତେ ବଢ଼ିଆ ବଢ଼ିଆ କାମ କରନ୍ତି। କିନ୍ତୁ ସାର୍ ଯେଉଁ ପ୍ରମିସ୍ଟି ଆପଣ କରିଥିଲେ ସେଇଟା ଏବେ ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ କଲେନି, ପୁଣି କହୁଛନ୍ତି କି ଜୁନ୍ ମାସରେ ଯେଉଁ କରିଦେବେ ବୋଲି, କେବେ କରିବେ ମୋତେ ନାଗୁନି ଜୁନ୍ ମାସରେ ସରିବ। ମୁଁ ଭାବୁଛି କି ମୁଁ କଟକ ଛାଡ଼ି ପାରିବିନି, ସେଇ ନାଳିରେ ହିଁ ନାଳିରେ ମୋ ଜୀବନ ଚାଲିଯିବ ସେ ବକ୍ସ ଡ୍ରେନ୍ରେ। ହଉ ଆଉ ଟିକେ ବର୍ଷା ହଉ, ପୂର୍ବରୁ ବି ଆମେ ବହୁତ ଗୁଡ଼ାଏ ଘଟଣା ଦେଖିଛେ ଯେ ଡ୍ରେନ୍ ପାଇଁକି କେତେ ଲୋକଙ୍କର ଆଜ୍ଞା ଜୀବନ ଯାଇଛି, ଭଗବାନ କରନ୍ତୁ ସେମିତି କାହା ସହିତ ନ ହଉ, ଜୁନ୍ ମାସ ପୂର୍ବରୁ ଡ୍ରେନ୍ କାମ କମ୍ପ୍ଲିଟ୍ ହେଇଯାଉ। ହୋପ୍ ଫର୍ ଦ ବେଷ୍ଟ।